ପଶିଛି ଜନ୍ତା, ଘେରା ଯାଇଛି ଜାଲ, ଖାଦ୍ୟ ପାଇଁ ବନ୍ଧା ଯାଇଛି ଛେଳି, ହେଲେ ଖସି ପଳାଇଲା ବାଘ। ସୁନ୍ଦରଗଡ଼ ବରଗାଁ ଗେଲେବାହାଲ ଗାଁରେ କଲରାପତ୍ରିଆ ବାଘକୁ କାବୁ ପାଇଁ ଚାଲିଛି କସରତ। ଜନବସତିରେ ପଶି ବାଘ ଖେଳାଇଛି ଆତଙ୍କ। ଦୁର୍ଦ୍ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ବାଉଁଶ କାରିଗର, ବଜାର ସୁବିଧା ନଥିବାରୁ ବୁଡ଼ିବା ପାଇଁ ବସିଲାଣି ବେଉସା। ଜଙ୍ଗଲରୁ କଞ୍ଚା ବାଉଁଶ ଆଣି ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ, ହେଲେ ହେଉନି ବିକ୍ରି। ଦିନକୁ ଦିନ କମୁଛି ବାଉଁଶ ସାମଗ୍ରୀର ଚାହିଦା। ମାସେ ପୁରିଲା, ଜଣାପଡ଼ିଲାନି କାହିଁକି ନବଦାସକୁ ଗୁଳି ମାରିଲେ ଗୋପାଳ। ବେଙ୍ଗାଲୁରୁ ନିମ୍ହାନ୍ସରେ ମାନସିକ ସ୍ଥିତିର ଯାଞ୍ଚ ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୋରାଜଜଙ୍କ କୋର୍ଟରେ ଉଭୟ ପକ୍ଷ ଓକିଲ ରଖିଲେ ପକ୍ଷ, ଶୁଣିଲେ ଅଦାଲତ, ଶୁଣାଇ ନାହାନ୍ତି ରାୟ। ଉଠୁଛି ପାରଦ, ରାଜ୍ୟରେ ଡରାଇଲାଣି ଖରା। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ପାଣିପାଗ କେନ୍ଦ୍ରର ଆକଳନ, ଆଗକୁ 4-5 ଡିଗ୍ରୀ ତାତି ବଢ଼ିବ। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ଆଜି ବିଜ୍ଞାନ ଏବଂ ଆସନ୍ତାକାଲି କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା। ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ଫେକ୍ ଭାଇରାଲ ପ୍ରଶ୍ନପତ୍ର ପ୍ରତି ଧ୍ୟାନ ନ ଦେବା ପାଇଁ ପିଲାଙ୍କୁ ଦେଲେ ପରାମର୍ଶ।